ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ମୋର ଚ୍ୟାନେଲ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆପଣଙ୍କର ଏମିତି ଗୋଟେ ଅଛି କି ଦୁଷ୍ଟ ବାଳକ, ଦେଖନ୍ତୁ ଆସିକି ଦିନ 11 ବାଜିଲାଣି। ଦେଖନ୍ତୁ ଦିନ 11 ଟାଇମ୍ ଆସିଗଲାଣି, କିନ୍ତୁ ତା'ର ଏକା ଦାନ୍ତ ଘଷିବା ଚାଲିଛି। ଦେଖନ୍ତୁ ପୁଣି ବେସିନ୍ ଭିତରେ ପଶିକି ସେ ଦାନ୍ତ ଘଷୁଛି, କେତେ ଦୁଷ୍ଟ ସିଏ ଦେଖନ୍ତୁ। ସେଇଠୁ ଆଇଲୁ, ଦାନ୍ତ ଘଷୁଛୁ, ଦାନ୍ତ ଘଷୁଛୁ, ଟିକେ ହାଏ କହିଦେଲୁ, ହାଏ କହିଦେଲୁ, ହଉ ହଉ ପଡ଼ିଯିବୁ ସିଆଡ଼ୁ ଗନା। ଦେଖନ୍ତୁ ଆଉ ଚୁଲିଟା ଭାଙ୍ଗି ଦେଇଛୁ, ଟି ଚୁଲି ଭାଙ୍ଗି ଦେଇଛୁ, ହେ ନାଇଁ କରୁଛୁ, ମାଡ଼ ହବ ତତେ, ଚୁଲି ଭାଙ୍ଗିଛୁ ଆଜି, ହେ ଦୁଷ୍ଟ। ଦେଖନ୍ତୁ କେମିତି ଦାନ୍ତ ବସୁଛି, ସେ ତା ଭିତରେ ହିଁ ପଶିଯାଉଛି ଚେୟାର ପକେଇକି। ଦେଖନ୍ତୁ ଏଠି ଆମର ହାଟରୁ ପରିବା ଆସି ସବୁ ଥୁଆ ହେଇଛି, ଦେଖନ୍ତୁ ଏଇଟା ବାଇରେ ଫୁଟିଥିଲା କଖାରୁ ଫୁଲ। ମୁଁ ଯେହେତୁ ଏଇକା ଫେସ୍ ରିଭିଲ୍ କରିନି, ମୋତେ ଟିକିଏ ଅକର୍ଡ଼ ଫିଲ୍ ହେଉଛି କ୍ୟାମେରା ସାମ୍ନାରେ, କିନ୍ତୁ କେତେ ଗୋଟେ ଭିଡ଼ିଓ କରିସାରିଲା ପରେ ମୁଁ ମାନେ ଅଭ୍ୟସ୍ତ ହେଇସାରିଲା ପରେ ନିଶ୍ଚିତ ଫେସ୍ ରିଭିଲ୍ କରିବି। ଆଉ ଯଦି ଆପଣଙ୍କ ସହିତ ଆଇ କଣ୍ଟାକ୍ଟ ନ କରିକି ମାନେ ଭିଡ଼ିଓ କରୁଛି ନା, ମୋତେ ବି ଯେମିତି ଧୋକା ଦେଲା ଭଳିଆ ଲାଗୁଛି। ଦେଖନ୍ତୁ ଏଇଟା ସଜନା ଛୁଇଁ, ଆଉ ଏଇଥିରେ ଅଛି ମୁଁ ବାହାର କରିନି ଅଦା ରସୁଣ, ଏଇଟା ଅଦା, ଏଇଟା ରସୁଣ, ଏଇ ବିଲାତି, ଆଉ ଆଉ କ'ଣ ଆଳୁ, ବାସ୍ ଏତିକି ଅଛି। ଏଇଟା ହେଇ ଧନିଆ ପତ୍ର, ଏଠି ଆସିଛି କଦଳୀ ଆସିଛି ହାଟରୁ, ଆଉ ଏଇଟା ହେଲା ଝୁଡ଼ଙ୍ଗ, ସବୁ ପଡ଼ିଛି ଏମିତି, ମୁଁ ତାକୁ ଥୋଇବି ପଛରେ, କାକୁଡ଼ି, ବାସ୍ ଆଉ କ'ଣ ଏଇଟା ଜହ୍ନି ତୁରେଇ, ଆଉ କଖାରୁ, କଖାରୁ ଏତିକି ଖଣ୍ଡ ଆମର ଯଥେଷ୍ଟ, ଆଉ ହଁ ଗାଜର, ବାସ୍ ଏହାକୁ ଆଉ କ'ଣ ପୋଟଳ ଅଛି। ଆଉ ଦେଖନ୍ତୁ ଦେଖନ୍ତୁ ଦେଖେଇ ମୋ ପୁଅ କେମିତି ମୋ ଚୁଲିକି ଭାଙ୍ଗିକି ସତ୍ୟାନାଶ କରିଛି, ଦେଖନ୍ତୁ ଏମିତି ଭାଙ୍ଗି ଦେଇଛି, ହେଇ ଏ ଚୁଲିକି ପୁରା ଭାଙ୍ଗି ଦେଇଛି, ଥିଲା ମୁହଁ, ତାକୁ ଏମିତି ବାପା କରିକି ସଜାଡ଼ ଦେଇଥିଲେ, ତା ମୁହଁ ଭାଙ୍ଗି ଯାଇଥିଲା, ତାକୁ ବାପା ଏମିତି ତାରରେ ବାନ୍ଧିକି ସଜାଡ଼ ଦେଇଥିଲେ, ଏମିତି କରିକିନା ଏ ଟୋକା ସବୁ ଆସିକି ତାକୁ ଆଜି ହେଇ ଭାଙ୍ଗି ଦେଇଛି, ସବୁ ଭାଙ୍ଗି ଦେଇଛି, ସବୁ ଭାଙ୍ଗିକି ଫୋପାଡ଼ି ଦେଇଛି। ଦେଖନ୍ତୁ ଆଉ କ'ଣ କରିବି, ଏଇଥିରେ କେମିତି ରୋଷେଇ କରି ତଥାପି ଆଜି ସେମିତି କରିବି। ଆଉ ଆମର ବି ତ ଅଣସ ଦିଆ ହେଇଛି, ଆଉ କରିବି ପଛରେ ଗୋଟେ ହାଣ୍ଡି ଆଣିକି ପକେଇଦେବି, କାହାକୁ ଡାକିଲେ କି ପକେଇଦେବେ, ମୋତେ ତ ଚୁଲି ପକେଇ ଆସେନି, ଆପଣମାନଙ୍କ ଭିତରୁ ଯାହାକୁ ଚୁଲି ପକେଇ ଆସେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ମୋତେ ତ ଚୁଲି ଆସିନି। ଆଉ ଇଏ ଜଣେ ପକେଇ ଦେଇଥିଲେ ଆମର ଏଇଠି ଜଣେ ଆସିକିନା ପଡ଼ିଶା ଘର, ଏଇଟା ଦାନ୍ତ ଏଇଟା ଘଷୁଛି, ତାକୁ ଯାଉଛି ଜବରଦସ୍ତ ଟେକିକି ନେଇଯିବି ଗାଧେଇ ଦେବି। ସେ ମୁଁ କ'ଣ ଗାଧେଇଥିଲେ ସେ ଗାଧେଇବ କି, ଜମା ଗାଧେଇବନି, ସେ ନିଜେ ନିଜେ ହିଁ କହିବ ମୁଁ ଗାଧେଇବି, ତାକୁ ଗାଧେଇ ଦେଇକିନା ତାକୁ ଗାଧେଇ ଦେବି, ଗାଧେଇ ଦେଇକିନା ତାକୁ ଗାଧେଇ ବି ଯାଉଛି। ଆପଣ ଯଦି ମୋ ଚ୍ୟାନେଲଟା ଭଲ ଲାଗୁଥାଏ ତାହେଲେ ନିଶ୍ଚିତ